କଥାରେ ରାଜି ହେଇଗଲେ ରାଣୀ ବନିଯିବ ରାଣୀ ଆଉ ଟଙ୍କାର ପାହାଡ଼ ଉପରେ ବସିବ। ମୁଁ ରାଣୀରେ ଟଙ୍କାର ପାହାଡ଼ ଉପରେ ବସିବି କିନ୍ତୁ କେମିତି? ଭେରି ସିମ୍ପଲ। ତମ ପରି ଗରିବ ଝିଅମାନେ ଯେମିତି ଟଙ୍କା କମାଉଛନ୍ତି ଠିକ୍ ସେମିତି ତମେ ମୋ ରଙ୍ଗ କୋଠରୀ ଭିତରେ ପାଦରେ ଘୁଙ୍ଗୁର ବାନ୍ଧି ନାଚ ବାଲି ସାଜିବ ନାଚ ବାଲି ଆଉ ତା ବାବଦକୁ ତମକୁ ମିଳିବ ଅନେକ ଟଙ୍କା। କେମିତି ରାଗୁଛୁ କାଇଁ ପ୍ରେମ ପୂଜାରୀ କଥାରେ କେହି ରାଗନ୍ତି ସମସ୍ତେ ତା କଥା ମାନି କାମ କରନ୍ତି। ତୁ ଥରେ ରାଜି ହେଇଯା ଦେଖିବୁ ଏ ପ୍ରେମ ପାଚ ସେ ତତେ ମାଲେ ମାଲ କରିଦ। ଖବରଦାର କରୁଛି ଖବରଦାର ଆଉ ଥରେ ଯଦି ଏମିତି କଥାବାର୍ତ୍ତା କରିଥିବେ ତାହେଲେ ଆପଣଙ୍କ ଭଳି ଭଦ୍ର ମୁଖାବିନ୍ଧା ଅଭଦ୍ର ଲୋକମାନଙ୍କୁ କେମିତି ଭଦ୍ରାମୀ ଶିଖାଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା ଭଲ ଭାବରେ ଶିଖେଇଦେବି। ଏ ପ୍ରେମ ପୂଜାରୀ ପାଚ ଶିବଟା କି କରିଥାନ୍ତି ଆଜି ଆଗରେ ଶିକାର କରିବେ ସେ ତାକୁ ଝକାସ ନ କରି ଛାଡ଼େନି। ତାମାନେ ମୁଁ ତୋ ସହିତ ଆଜି ବାଘ ବଜାରୀ ଖେଳ ମୋ ବାଘକୁ ପାଖରେ ପାଇ ଏ ପ୍ରେମ ପୂଜାରୀ ଛାଡ଼ିଦବ ଇସ୍ କି ଜାଗା ଯେତେ ପଡ଼ିଲେ ଭାଗବତ କଷ ନଇଲା ମୋର ଚିତ।
ହାତ ଦେଇ ଝାମେଲା କରିଦେଲୁ ଝାମେଲା। ঝামেলা নুয়াবে রাস্কাল মু তো তাই শেষ করে দেখালি এটা তো নো আদর্শ আর শিক্ষা আর সভ্যতা আরে মতে তো লাগুছি তু হচ্ছে কেন অন্ধার গলিরে কো বেচ্ছা রাখো যে শিক্ষা আর সভ্যতা ঠারু অনেক দূরে আই মিন ইউ আর বাস্টার্ড এটা তো কোন শিক্ষা আর সভ্যতা ওর যদি এভাবে দিনে আবার দেখে তাহলে মত বুঝি দেব ফুল ঝাকাস ଆଜିର ଦୃଶ୍ୟଟା ମୋ ମନ ଭିତରେ ଗୋଟେ ଲେନ୍ସ ହେଇ ରହିଗଲା ବନ୍ଧୁ। ମୁଁ ପ୍ରେମ ପୂଜାରୀ ପାଞ୍ଚଶହ। ତୋ ସହିତ ମୋର ଖୁବ୍ ଶୀଘ୍ର ମୁଲାକାତ ହବ। ଆସୁଛି ଗୋଟା ଗୋଟା ଗୋଟା। ଝାମେଲା ଦେଖନ୍ତୁ ମ୍ୟାଡମ ଆଜିକାଲି ମନ୍ଦିର ବେଢା କିଛି ସ୍ଥାନ ନାହିଁ ସବୁଠି ଖାଲି କଂସ ଦୁର୍ଯ୍ୟୋଧନ ମାନଙ୍କୁ ଦଉଛନ୍ତି ତେଣୁ ଯେତେ ଶୀଘ୍ର ପାରୁଛନ୍ତି এই ଜାଗା ଛାଡ଼ି ଚାଲିଯାଅ ଚାଲିଯିବ ତ ନିଶ୍ଚୟ ହେଲେ ଯିବା ପୂର୍ବରୁ ଯେ ନିଜ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତ ବଞ୍ଚେଇଲେ ତାଙ୍କ ପରିଚୟଟିକୁ ନ ଜାଣି ମୁଁ କେମିତି ଚାଲିଯିବି ପରିଚୟ ଦେବା କିଛି ଦରକାର ନାହିଁ ଖାଲି ଏତିକି ମନେ ରଖ ମୁଁ ହଉଛି ସତ୍ୟ ଆଇ ମିନ୍ ସତ୍ୟତା ଏ ସହରକୁ ଆସିଛି ପାଠ ପଢିବାକୁ ଆଚ୍ଛା ଆପଣଙ୍କ ନାଁଟା ମୋ ନାଁ ମାନି ବାବୁ ତାମାନେ ତମ ଭାଣେଜୀ ହଁ ବାବୁ এই সুন্দর দুনিয়াକୁ ଦେଖି ପାରୁନଥିବା ସେ ଗୋଟେ ଅଙ୍ଗୁଳି ବାବୁ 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 ତମେ ଠିକ ସମୟରେ ପହଞ୍ଚି ନଥିଲେ ମୋ ଭାଣେଜୀର କ'ଣ ଅବସ୍ଥା ହେଇଥାନ୍ତା ତା ମୁଁ ଚିନ୍ତା କରିଲି ବାବୁ ତମେ ଯିଏ ହଉ ନା କାହିଁକି ତମେ ଆମ ପାଇଁ ଭଗବାନ ତମ ମଣିଷ ପଢ଼ିଆ ତଳେ ମୋ ମୁଣ୍ଡ ବାବୁ ନା ନା ଆପଣ ସେମିତି କୁହନ୍ତୁ ଅନ୍ୟକୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି ଆଚ୍ଛା ରାତି ଅନେକ ହେଲାଣି ମୁଁ ତାହେଲେ ଆସୁଛି ନମସ୍କାର
ନିର୍ଦ୍ଦେଶ ମୋ ପାଇଁ